नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हले देखिनबा कंड होछि वर्तमान रो गुरुत्वपूर्ण हेडलाइंस राज्य रे कोरोना मृत्यु रो अलोडा रेकॉर्ड गोटिए दिन रे सर्वाधिक 40 जणक मुंड नेला महामारी 8319 नुआ पॉजिटिव सेपटे देश रे आ 132788 आक्रांत चिन्हट बाकी हेब कि युक्त दुई परीक्षा आज गणशिक्षा मंत्री अध्यक्षतार बसुच्च गुरुत्वपूर्ण बैठक जोगदे सीएचएससी वरिष्ठ अधिकारी एग्जाम बातिल नहीं निपे निष्पत्ति बालेश्वर बालियापाड़ पुणी कंगारू कोर्ट छेली चोर को नहीं स्वामी और स्त्री को गच्छे बांधि ग्रामवासी निर्धुम पिटी अभोग बालियापाड़ थाना मामला रुजु ଭିଜିଲାନ୍ସ ଦଳରେ ସୁନ୍ଦରଗଡ଼ ଟିଡିସିସି ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି ବୋଲେଲୋରେ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଗଲାବେଳେ ଧରିଲା ଭିଜିଲାନ୍ସ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଅଟକ ରଖି ଚାଲିଛି ପଚରାଉଚରା ଆରମ୍ଭ ହେଲା କର୍ପୋରେଟ୍ ସେକ୍ଟରରେ କୋଭିଡ୍ ଟିକାକରଣ ଭୁବନେଶ୍ୱର ଆଇଓସିଏଲ୍ ପରିସରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନରେ ଅନ୍ୟ କର୍ପୋରେଟ୍ ସେକ୍ଟରରେ ମଧ୍ୟ ହେବ ଭ୍ୟାକ୍ସିନେସନ୍ ଏବଂ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ପାଣିପାଗ ବିଭାଗର ସୂଚନା ରାଜ୍ୟରେ 7 ଜିଲ୍ଲାରେ ସକ୍ରିୟ ରହିଛି ପାଗ ବିଜୁଳି ଘଡ଼ଘଡ଼ି ସହ ହୋଇଛି ବର୍ଷା ବୁଲେଟିନ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା ଦୈନିକ ସଂକ୍ରମଣ ଖସିଥିବା ବେଳେ ମୃତକଙ୍କ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି ଗତ 24 ଘଣ୍ଟାରେ ଆଉ 40 ଜଣଙ୍କ ଜୀବନ ନେଇଛି ମହାମାରୀ ମୃତକଙ୍କ ମଧ୍ୟରୁ ଅନୁଗୁଳ କଟକ ଖୋର୍ଦ୍ଧା ଓ କଳାହାଣ୍ଡିରୁ 5 ଜଣ ଲେଖାଏଁ ରହିଥିବା ବେଳେ ଝାରସୁଗୁଡ଼ାରୁ 4, ବୌଦ୍ଧ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଦେବଗଡ଼ ନବରଙ୍ଗପୁର ଓ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି ସେହିପରି ବାଲେଶ୍ୱର ଢେଙ୍କାନାଳ ଯାଜପୁର ଓ ମାଲକାନଗିରିରୁ 1 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି ସେପଟେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 8349 ନୂଆ ଆକ୍ରାନ୍ତ କ୍ୱାରେଣ୍ଟିନ୍ରୁ 4741 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 3658 ଖୋର୍ଦ୍ଧାରୁ ସର୍ବାଧିକ 1102 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି କଟକରୁ 766 ଯାଜପୁରରୁ 514 ମୟୂରଭଞ୍ଜରୁ 485 ପୁରୀରୁ 475 ସୁନ୍ଦରଗଡ଼ରୁ 477 ଅନୁଗୁଳରୁ 468 ଢେଙ୍କାନାଳରୁ 451 ଜଣ ଚିହ୍ନଟ ହୋଇଛନ୍ତି ରାୟଗଡ଼ାରୁ 292 ଜଗତସିଂହପୁରରୁ 268 ବାଲେଶ୍ୱରରୁ 240 କେନ୍ଦ୍ରାପଡ଼ାରୁ 210 ନୟାଗଡ଼ରୁ 223 ନବରଙ୍ଗପୁରରୁ 200 ବରଗଡ଼ରୁ 199 କେଉଁଝରରୁ 186 କୋରାପୁଟରୁ 178 ବୌଦ୍ଧରୁ 166 ଭଦ୍ରକରୁ 147 ସମ୍ବଲପୁରରୁ 143 ସୋନପୁରରୁ 143 ମାଲକାନଗିରିରୁ 128 ବଲାଙ୍ଗୀରରୁ 116 କନ୍ଧମାଳରୁ 95 ଦେବଗଡ଼ରୁ 81 ଗଜପତିରୁ 80 ଗଞ୍ଜାମରୁ 65 ଝାରସୁଗୁଡ଼ାରୁ 53 ନୂଆପଡ଼ାରୁ 34 ଜଣ ଚିହ୍ନଟ ହୋଇଛନ୍ତି ସେହିପରି ଷ୍ଟେଟପୁରରୁ 185 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗୁଣପୁର ସବ୍ଜେଲରେ 75 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ରାୟଗଡ଼ା ଜିଲ୍ଲା ଗୁଣପୁର ସବ୍ଜେଲରେ 5 ଜଣ କର୍ମଚାରୀଙ୍କ ସମେତ 70 ଜଣ କଏଦୀ ପଜିଟିଭ ଚିହ୍ନଟ ହୋଇଛନ୍ତି କଏଦୀ ଓ କର୍ମଚାରୀଙ୍କୁ ମିଶାଇ ମୋଟ 116 ଜଣଙ୍କର ଆର୍ଟିପିସିଆର୍ ଟେଷ୍ଟ କରାଯାଇଥିଲା ଗୁଣପୁରରେ ସପ୍ତାହ ହେଲା ପଜିଟିଭ ସଂଖ୍ୟା ହ୍ରାସ ପାଇ ଆସୁଥିବା ବେଳେ ଆଜି ହଠାତ୍ ଜେଲରୁ ଏତେ ସଂଖ୍ୟକ ପଜିଟିଭ ଖବର ସମସ୍ତଙ୍କୁ ଚକିତ କରିଦେଇଛି ଜେଲ ଭିତରେ ଗୋଟିଏ ୱାର୍ଡକୁ ଆଇସୋଲେସନ ୱାର୍ଡ କରାଯାଇଥିବା ନେଇ ଜେଲର କାମାକ୍ଷୀ ପତି କହିଛନ୍ତି ଜେଲ ଭିତରେ ଥିବା 6 ୱାର୍ଡରୁ ଗୋଟିଏ ମହିଳାଙ୍କ ପାଇଁ ରହିଥିବା ବେଳେ ଆଉ ଗୋଟିଏ ୱାର୍ଡକୁ ପୂର୍ବରୁ କ୍ୱାରେଣ୍ଟିନ୍ ୱାର୍ଡ କରାଯାଇଥିଲା ସେପଟେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ନିୟୋଜିତ ଥିବା ଜଣାପଡ଼ିଛି ଟେଷ୍ଟ କରାଯାଇଥିଲା 116 ଜଣଙ୍କର 29 ତାରିଖରେ ତାଙ୍କର ରିପୋର୍ଟ ମୁଁ କାଲି ପାଇଲି ମେଡିକାଲ ଏସ୍ଡିଏମ୍ ମେଡିକାଲରୁ 70 ଅଫେକ୍ଟେଡ୍ ଅଲ୍ ଆର୍ ଏସିମ୍ପ୍ଟୋମେଟିକ୍ କାହାର କୌଣସି ଲକ୍ଷଣ ନାହିଁ ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ଅଛି ମେଡ଼ିକାଲ ଟିମ୍ ଆସିକି ମେଡ଼ିସିନ୍ ହେରିକା ଦେଇଛନ୍ତି ଟାଇମ୍ ଟୁ ଟାଇମ୍ ଆସିକି ସେମାନେ ମେଡ଼ିସିନ୍ ଦେଇକି ଯିବେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି କରୁଛନ୍ତି ସେମାନଙ୍କୁ ଆଇସୋଲେଟ୍ କରିକି ରଖାଯାଇଛି କୌଣସି ସମସ୍ୟା ନାହିଁ
ସେପଟେ ଦେଶରେ ଲଗାତାର 1.5 ଲକ୍ଷ ତଳେ ଆସୁଛି ସଂକ୍ରମଣ, ଆଉ 1,32,788 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 3,207 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସେହିପରି 2,31,456 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଲଗାତାର 20 ଦିନରେ ଦେଶରେ ସର୍ବାଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତକାଲି 1,27,510 ନୂଆ ମାମଲା ଆସିଥିବା ବେଳେ 2,795 ଜଣଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଦେଶରେ 21,50,46,667 ଜଣ ଭ୍ୟାକ୍ସିନ୍ ନେଇ ସାରିଲେଣି। ବାତିଲ ହେବ କି ଯୁକ୍ତ 2 ପରୀକ୍ଷା? ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସିବିଏସ୍ଇ ସିଆଇଏସ୍ଇ ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି ପରେ ଏବେ ଓଡ଼ିଶା ସରକାରଙ୍କ ଉପରେ ନଜର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଭାଗ୍ୟ କ'ଣ ହେବ? ପୂର୍ବ ଦିନରେ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ତାହାକୁ ଅନୁକରଣ କରିଛନ୍ତି? ସେହି ଦୃଷ୍ଟିରୁ ରାଜ୍ୟ ସରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଏ ବାବଦରେ ସଦାସଙ୍କ ଆଲୋଚନା କରିବା ସତ୍ରୁପା ସାମନ୍ତରାୟ ଏବଂ ଭୁବନେଶ୍ୱର ପ୍ରତିନିଧି ଯୋଡ଼ିଛନ୍ତି। ସତ୍ରୁପା, ଯଦି କହିବା ଗତକାଲି ସିବିଏସ୍ଇ ପରୀକ୍ଷାକୁ ବାତିଲ କରାଯାଇଛି, ଆରି ମଧ୍ୟରେ ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ସରକାରଙ୍କ ପଥ ଅନୁସରଣ କରିଥାନ୍ତି, ତେବେ କ'ଣ ସମ୍ଭାବନା ଦେଖାଯାଉଛି? ଯୁକ୍ତ 2 ପରୀକ୍ଷାକୁ ମଧ୍ୟ ସମାନ ଭାବେ ବାତିଲ କରାଯିବ କି? ଖୁବ୍ ଶୀଘ୍ର ସତ୍ରୁପା ସାମନ୍ତରାୟଙ୍କ ସହିତ ଯୋଡ଼ି ହେବା ଏବଂ ପୁରା ଅପଡେଟ୍ ମଧ୍ୟ ନେବା। ତେବେ ଯେଉଁଭଳି ଭାବେ ସିବିଏସ୍ଇ ପରୀକ୍ଷାକୁ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବୈଠକ କରିଥିଲେ, ସେଥିରେ ଏକ ବଡ଼ ନିଷ୍ପତ୍ତି ହୋଇଥିଲା। ସିବିଏସ୍ଇ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ କୁହାଯାଉଛି ଯେ ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ସରକାରଙ୍କ ପଥ ଅନୁସରଣ କରନ୍ତି, ତେଣୁ ଏହା ମଧ୍ୟ ସମ୍ଭାବନା ଦେଖାଯାଉଛି। ଯେହେତୁ କୋଭିଡ୍କୁ ଦୃଷ୍ଟିରେ ରଖି, ପିଲାଙ୍କ ସ୍ୱାସ୍ଥ୍ୟ କଥାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ହୁଏତ ନିଆଯାଇପାରେ ଯେ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯିବ। ଏହାରି ଉପରେ ଅନେକ ପିଲାଙ୍କ ଭବିଷ୍ୟତ କଥା କୁହାଯାଉଛି ଯେ କିଭଳି ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯିବ। ପିଲାମାନେ ବାସ୍ତବିକ ଯେଉଁ ପ୍ରିପାରେସନ୍ କରିଥିଲେ ସେମାନେ ପରୀକ୍ଷା ଦେବେ ନା ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯିବ, ଯେମିତିକି ସିବିଏସ୍ଇ ପରୀକ୍ଷାକୁ ଗତକାଲି ବାତିଲ କରାଯାଇଛି। କ'ଣ ଆସୁଛି ନିଷ୍ପତ୍ତି? ରାଜ୍ୟ ସରକାର ଏଥିପାଇଁ କେତେ ପ୍ରସ୍ତୁତ ଯେ ବାସ୍ତବିକ କ'ଣ ନିଷ୍ପତ୍ତି ନିଆଯାଇପାରେ, କ'ଣ ସମ୍ଭାବନା ଆସୁଛି? କାହିଁକି ନା ଗତକାଲି ସିବିଏସ୍ଇ ପରୀକ୍ଷାକୁ ବାତିଲ କରାଯାଇଛି, ଆରି ମଧ୍ୟରେ ଯୁକ୍ତ 2 ପରୀକ୍ଷାକୁ କେମିତି ବାତିଲ କରାଯିବ ଏବଂ ନା ଏହାକୁ ଅନ୍ଲାଇନ୍ରେ ପରୀକ୍ଷାର ବ୍ୟବସ୍ଥା କରାଯିବ, ଯେମିତି ପୂର୍ବ ନିର୍ଦ୍ଧାରିତ ନମ୍ବରକୁ ପାଥ୍ୟ କରି ପିଲାଙ୍କୁ ମାର୍କିଂ କରାଯିବ, ଯାହା ସିବିଏସ୍ଇ ପରୀକ୍ଷାରେ ଦେଖିବାକୁ ମିଳିଥିଲା, ସମାନ ଭାବେ ଯୁକ୍ତ 2 ପରୀକ୍ଷାରେ କ'ଣ ହେବ, ପିଲାଙ୍କ ଭାଗ୍ୟ କେମିତି ନିର୍ଦ୍ଧାରଣ କରାଯିବ, ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି କ'ଣ ହେବ, ଏ ବାବଦରେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆରି ମଧ୍ୟରେ ରାଜ୍ୟ ସରକାର କ'ଣ ବାସ୍ତବିକ ନିଷ୍ପତ୍ତି ଶୁଣାଉଛନ୍ତି, ତାକୁ ମଧ୍ୟ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ଯୁକ୍ତ 2 ଛାତ୍ରଛାତ୍ରୀ, ସେମାନେ ଅପେକ୍ଷା କରିଛନ୍ତି। ବୁଲେଟିନ୍ରେ ଖବର ଆଗକୁ ଜାରି ରହିବ, ହେଲେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। ବାଲେଶ୍ୱର ବାଲିଆପାଳରେ ପୁଣି କଙ୍ଗାରୁ କୋର୍ଟ। ଛେଳି ଚରାଇବା ଘଟଣାକୁ କେନ୍ଦ୍ର କରି ସ୍ୱାମୀ ଓ ସ୍ତ୍ରୀକୁ ଗଛରେ ବାନ୍ଧି ନିର୍ଧୁମ ପିଟିଲେ ଲୋକେ। ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗ୍ରାମରେ ଜଣେ ବ୍ୟକ୍ତି ଛେଳି ଚରାଇବା ପାଇଁ ଯାଇଥିଲେ। ସେହି ସମୟରେ ରେମୁ ଗ୍ରାମର କାର୍ତ୍ତିକ ବିଶ୍ୱାଳଙ୍କ ବାଡ଼ିକୁ ଛେଳି ପଶି ଯାଇଥିଲା, ଯାହାକୁ ନେଇ ଜନୈକ ବ୍ୟକ୍ତିଙ୍କୁ ଅଟକ ରଖି ମାରପିଟ୍ କରିଥିଲେ। ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଣେ ବାଲିଆପାଳ ଥାନାରେ ଏକ ମାମଲା ରୁଜୁ ହୋଇଛି। କରୋନା କଟକଣା ଭିତରେ ମାତିଛନ୍ତି ଲୁଟେରା। ବାଲେଶ୍ୱରରେ ସୁନା ଦୋକାନୀଙ୍କ ଘରେ ହୋଇଛି ସଶସ୍ତ୍ର ଡକାୟତି। ସୋର ଥାନା ଅନ୍ତର୍ଗତ ସାଉଡ଼ୁ ଗାଁରେ ଲୁଟ୍ ଉଦ୍ଦେଶ୍ୟରେ ରାତି ପ୍ରାୟ 2 ସମୟରେ ଦୁର୍ବୃତ୍ତମାନେ ଘରେ ପଶିଥିଲେ। ହେଲେ ଘରେ ଲୁଟେରା ପଶିଥିବା ନେଇ ପରିବାର ଲୋକେ ଫୋନ୍ ଯୋଗେ ଗାଁର କୌଣସି ଜଣେ ବ୍ୟକ୍ତିଙ୍କୁ ଜଣାଇ ଦେଇଥିଲେ। ଗାଁ ଲୋକେ ଏକାଛି ହୋଇ ହୋହାଲ୍ଲା କରିବାରୁ ଲୁଟେରା ଗୁଳିମାଡ଼ ଓ ଛୁରାମାଡ଼ କରି ଫେରାର ହୋଇଯାଇଛନ୍ତି। ଏ ଘଟଣାରେ ମୋଟ 3 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ସେଲରେ ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ନିଗମ TDCC ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି ସୁନ୍ଦରଗଡ଼ ସହରରୁ ଏକ କାର୍ ଯୋଗେ ଟଙ୍କା ନେଇ ଘରକୁ ଯାଉଥିବା ଖବର ପାଇ
ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ପୂଜାରୀଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ପିଛା କରି ମସ୍କେକାନି ଟୋଲ୍ ପ୍ଲାଜାରେ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିରେ 19 ଲକ୍ଷରୁ ଅଧିକ ଟଙ୍କା ଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ର ପ୍ରାଥମିକ ଭାବେ ପଚରାଉଚରା କରିଥିଲେ ମଧ୍ୟ ଜୟପ୍ରକାଶ ମହାନ୍ତି ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷକୁ ଭିଜିଲାନ୍ସ ତାଙ୍କୁ ଅଫିସକୁ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି। ମୁଁ ଯାଉଥିଲି ଅଫିସ କାମରେ ଭୁବନେଶ୍ୱର, ମୋର ଘର ବି ଭୁବନେଶ୍ୱର, ସେପଟେ ଯାଇଥିଲି। ଆଉ ଯେହେତୁ ଏଠି ମୁଁ ଏପଟେ ରହୁଛି, ଅଫିସ ଟଙ୍କା ମୋର ପର୍ସନାଲ ଟଙ୍କା ବି କିଛି ଥିଲା, ତାକୁ ମୁଁ ନେଇକି ଯାଉଛି। ମୁଁ ଆସିଥିଲେ ପୁଣି ସେଟା ଡିପୋଜିଟ୍ କରିଥାନ୍ତି। ମୁଁ ଟଙ୍କା ଦେଖିଲି, ଆପଣ ଦେଖିଲେ କହିବି ମୁଁ କ'ଣ କହିଛି, ମୋର ଆକାଉଣ୍ଟ ମିଳିଲେ କହିବି। ଏଇଟା ପରେ ମୋର ପର୍ସନାଲ ଟଙ୍କା କିଛି ଅଛି, ଅଫିସର ଯେଉଁ କ୍ରେଡ଼ିଟ୍ ଦିଆଯାଇଛି ସେମାନେ ଟଙ୍କା ଦିଆଯାଇଥିଲେ, ଟଙ୍କା ସେ ଟଙ୍କା କିଛି ରହିଛି, ତାକୁ ମୁଁ ଆକାଉଣ୍ଟ ଦେଖିଲା ପରେ କହିବି। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ PDCC'ର ଡିଷ୍ଟ୍ରିକ୍ଟ ମ୍ୟାନେଜର ଭୋରରୁ ଗୋଟେ ବୋଲେରୋ ଗାଡ଼ିରେ ମାନେ ବହୁତ ଗୁଡ଼ିଏ ପଇସା ଧରିକି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ତ ସେଥିପାଇଁ ତାଙ୍କୁ ଗାଡ଼ିକୁ ଆମେ LNT ଚେକ୍ ଗେଟ୍ ଯେଉଁ ଅଛି ମସ୍ନିକାନି, ସେଠି ଡିଟେନ୍ କଲୁ। ଆଉ ତାଙ୍କର ପାଖରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାନେ ବାହାରିଥିଲା, ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତ ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆରମ୍ଭ ହେଲା କର୍ପୋରେଟ୍ ସେକ୍ଟରରେ କୋଭିଡ୍ ଟିକାକରଣ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଭୁବନେଶ୍ୱର ଆୟୁଷ ସେଲ୍ ପରିସରରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଆପୋଲୋ ହସ୍ପିଟାଲ କର୍ମଚାରୀଙ୍କ ସହାୟତାରେ ଭୁବନେଶ୍ୱର ଆୟୁଷ ସେଲ୍ର ସମସ୍ତ କର୍ମଚାରୀ ଏବଂ ତାଙ୍କ ପରିବାର ଲୋକଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ କେନ୍ଦ୍ର ସରକାର ରାଜ୍ୟକୁ 50% ମାଗଣା ଟିକା ଯୋଗାଇ ଦେବେ, ବାକି 50%ରୁ 25% ରାଜ୍ୟ ସରକାର କମ୍ପାନୀମାନଙ୍କଠାରୁ କ୍ରୟ କରିବେ ଏବଂ ବଳକା 25% କର୍ପୋରେଟ୍ ସେକ୍ଟର କ୍ରୟ କରିବା ସହ କର୍ମଚାରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଦେବେ। ଏହାକୁ ପ୍ରଥମେ ଆୟୁଷେଲ ଆରମ୍ଭ କରିଛି ଏବଂ ଆଗାମୀ ଦିନରେ ଅନ୍ୟ କର୍ପୋରେଟ୍ ସେକ୍ଟର ମଧ୍ୟ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସହାୟତା ନେଇ ଏହି ଟିକାକରଣ କରିବେ। ଆମେ ଅଏଲ୍ ଇଣ୍ଡଷ୍ଟ୍ରିରେ ସରକାରୀ ଉଦ୍ୟୋଗ ଗୁଡ଼ିକରେ ନିଷ୍ପତ୍ତି ୟା ସେମାନେ କଲେ, କର୍ପୋରେଟ୍ କୋଟାରେ ସେମାନେ ଟିକା ସଂଗ୍ରହ କରିକି ଟିକା କିଣିକି ମାଗଣାରେ ତାଙ୍କର କର୍ମଚାରୀ, କର୍ମଚାରୀମାନଙ୍କର ପରିବାର ଆଉ ତାଙ୍କର ଯେଉଁ ବଡ଼ ପରିବାର ଅଛି, ଯେମିତି ଅଏଲ୍ ସେକ୍ଟରରେ ଘରେ ଘରେ ପହଞ୍ଚୁଥିବା LPG ଡିଷ୍ଟ୍ରିବ୍ୟୁଟର୍ର ଯେଉଁ ଡେଲିଭରି ବୟ, ପେଟ୍ରୋଲ ପମ୍ପରେ ଯେଉଁ ଭାଇଟି ଆମର ପେଟ୍ରୋଲ ଭରୁଛି, ପେଟ୍ରୋଲିୟମ୍ ପ୍ରଡ଼କ୍ଟକୁ ପରିବହନ କରିବା ପାଇଁ ଯେଉଁ ଡ୍ରାଇଭର, ହେଲ୍ପର, ମେକାନିକ୍ସମାନେ ଅଛନ୍ତି, ଇଏ ଯେଉଁ ଏକ ପ୍ରକାର ଏମାନେ ବି ଫ୍ରଣ୍ଟଲାଇନ୍ ୱାର୍କର। ଏ କରୋନା ସମୟରେ LPG ଡେଲିଭରି ବୟମାନଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କର ସାହସ, ତାଙ୍କର ବି ପ୍ରାଥମିକତାରେ ଟିକା ଲାଗୁ। ଏଇଟା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, HPCL, BPCL ଭଳିଆ କମ୍ପାନୀମାନେ ନିଷ୍ପତ୍ତି କରିଛନ୍ତି। ସେଇ ଶୃଙ୍ଖଳାରେ ଓଡ଼ିଶାରେ ଯେଉଁ କର୍ପୋରେଟ୍ ଚ୍ୟାନେଲରେ ଏଠି ଆପୋଲୋ ହସ୍ପିଟାଲ ନୋମିନେଟ୍ ହେଇଛି ଟିକା ଲଗାଇବା ପାଇଁ, ରାଜ୍ୟରେ ଆଉ ଗୁଡ଼ିଏ ହସ୍ପିଟାଲକୁ ବି ନୋମିନେଟ୍ କରାଯିବ। ରାତି ପହିଲେ ଶ୍ରୀକ୍ଷେତ୍ର ଭଉଁରୀ। ପରମ୍ପରା ଅନୁଯାୟୀ ଭଉଁରୀ ଅବସରରେ ପ୍ରତ୍ୟେକ ରଥର 2 ଚକରେ 1 ଲେଖାଏଁ ଅଖ ଡେରା ହେବାର ବିଧିବିଧାନ ରହିଛି। ଏହାକୁ ଦୃଷ୍ଟିରେ ରଖି ମହାରଣା ସେବକଙ୍କ ଦ୍ୱାରା ଆବଶ୍ୟକ ସଂଖ୍ୟକ ଅଖ ଚକ ନିର୍ମାଣ ଶେଷ ହୋଇଛି। ଗତକାଲି ସୁଦ୍ଧା 3 ରଥର 42 ଚକ ମଧ୍ୟରୁ 18 ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଅନ୍ୟ ତୁମ୍ଭମାନଙ୍କରେ ଅର ଓ ପହି ସଂଯୋଗ କରାଯାଉଛି। ସେପଟେ ରୂପକାର ସେବାୟତମାନେ କଣଗୁଜରେ ସିଂହ ବିରାଳ ମୂର୍ତ୍ତି ଖୋଦେଇ କାମ ଜାରି ରଖିଥିବା ବେଳେ ଦୋଳବିଧି ସ୍ଥିତ କମାରଶାଳରେ ଓଝା ମହାରଣାମାନଙ୍କ ଦ୍ୱାରା 3 ରଥର ତୁମ୍ବ ପାଇଁ ପନ୍ଦାରୀ ଚାବି ଓ ଲିହାବଳା ପ୍ରସ୍ତୁତ କରାଯାଉଛି। ସେପଟେ ବାୟୋ ବବଲ ଅବ୍ୟବସ୍ଥା ମଧ୍ୟରେ ରଥକଳାରେ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଦ୍ରୁତଗତିରେ ଆଗେଇ ଚାଲିଛି। ଏପର୍ଯ୍ୟନ୍ତ ରଥକଳାରେ ସମୁଦାୟ 26 ଜଣ ରଥ ନିର୍ମାଣ ସେବାୟତ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 18 ଜଣ ସୁସ୍ଥ ହୋଇ ରଥ କାମରେ ନିୟୋଜିତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏ ବାବଦରେ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରିବା। ଆଲୋକ, ଆଉ ହାତରେ ମାତ୍ର କେଇ ଦିନ ରହିଛି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ। ପୂର୍ବଥର ଭଳି ଚଳିତ ଥର ମଧ୍ୟ କୋଭିଡ୍ କଟକଣା ମଧ୍ୟରେ ସବୁ କାର୍ଯ୍ୟ ଚାଲିଛି, କେତେ ସ୍ପିଡ୍ରେ କାମ ଚାଲିଛି ବର୍ତ୍ତମାନ ସମୟରେ? ନିଶ୍ଚିତ ଭାବରେ ନିବେଦିତା, ଆପଣ ଜାଣିଛନ୍ତି ରାତି ପାଇଲେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା, ଏବଂ ଯାହା ରଥ ସଂହିତା ମୁତାବକ ପରମ୍ପରା ରୀତିନୀତି ମୁତାବକ ଭଉଁରୀ ଯାତ୍ରା ଦିନ ତିନୋଟି ଯାକ ରଥର ଦୁଇଟି ଚକ ସହ ଗୋଟିଏ ଅଖ ଡେରା ହେବାର ବିଧିବିଧାନ ରହିଛି। ସେଥିପାଇଁ ଆସନ୍ତାକାଲି ଯେତେବେଳେ ଭଉଁରୀ ଯାତ୍ରା ହେବ, ସକାଳ ଧୂପ ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ଦୁଇଟି ଚକ ଏବଂ ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମ୍ପନ୍ନ କରାଯିବ। ଆମେ ରଥକଳର ତାଜା ଦୃଶ୍ୟ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ନିବେଦିତା, ଦିନ ଯେତେ ପାଖେଇ ଆସୁଛି, ମହାରଣା ସେବାୟତ, ଭୋଇ ସେବାୟତ, କମାର ସେବାୟତ, ରୂପକାର ସେବାୟତ, ସମସ୍ତେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛନ୍ତି। ଏବଂ ଯାହା ଆମ ପାଖରେ ନିବେଦିତା ସୂଚନା ଆସି ପହଞ୍ଚୁଛି, ଆପଣ ଜାଣିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ଚକର କାର୍ଯ୍ୟ ଆରମ୍ଭ କରିଥାନ୍ତି ମହାରଣା ସେବାୟତମାନେ। 42 ସମୁଦାୟ, 42 ଗୋଟି ଚକ ମଧ୍ୟରୁ ପ୍ରାୟତଃ 20 ଗୋଟି ଚକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି। ଇଏ ତାଜା ଦୃଶ୍ୟ ହେଉଛି, ଇଏ ହେଉଛି ଦେବୀ ସୁଭଦ୍ରାଙ୍କ ରଥର ଆମେ ତାଜା ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଅଖ କାର୍ଯ୍ୟ ଚାଲିଛି। ଆପଣ ଜାଣିଛନ୍ତି ଯେହେତୁ କାଲି ପବିତ୍ର ଭଉଁରୀ, ତିନି ରଥର ଦୁଇଟି ଚକ ସହ ଗୋଟିଏ ଅଖ ଡେରା ନୀତି ସମ୍ପନ୍ନ ହେବ, ସେହି ପରିପ୍ରେକ୍ଷୀରେ ଆମେ ଦେଖିବାକୁ ଚାହୁଁ ଇଏ ହେଉଛି ନିବେଦିତା ସେହି ଅଖ। ଏହି ଅଖ ସିଧାସଳଖ ସେଇ ଯେଉଁ ଚକ ପ୍ରସ୍ତୁତି ହେଇଛି, ଚକ ସହିତ ଇଏ ସିଧାସଳଖ ସଂଯୋଗ କରାଯିବ। ତ ନିଶ୍ଚିତ ଭାବରେ ପ୍ରତ୍ୟେକ ରଥ ପାଇଁ 5-5 ଲେଖା ଅଖ ନିର୍ମାଣ ପ୍ରକ୍ରିୟା ସରିଯାଇଛି। ଇଏ ତ ରହିଲା ନିବେଦିତା ଗୋଟିଏ ଅଖ ନିର୍ମାଣ କାର୍ଯ୍ୟ ଆସନ୍ତାକାଲି ପାଇଁ। ଆମେ ଦେଖିବାକୁ ଚାହିଁବୁ ରଥକଳାର ତାଜା ଦୃଶ୍ୟ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ବାୟ ବବଲ ସୁରକ୍ଷା ବଳୟ ମଧ୍ୟରେ ରଥ ନିର୍ମାଣକାରୀ ସେବାୟତମାନେ ସିଧାସଳଖ ରଥ ନିର୍ମାଣ କରୁଛନ୍ତି, ସମର୍ପଣ ମନୋଭାବ ନେଇକି। କାରଣ ଆପଣ ଜାଣିଛନ୍ତି ସେତିକି ମହାପ୍ରଭୁଙ୍କ ପାଇଁ ନିଷ୍ଠା ନିବେଦିତା ନ ରହିଲେ ରଥ ନିର୍ମାଣ କରିବା ଏତେ ସହଜ ନୁହଁ। ତ ନିହାତି ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି ନିଜକୁ, ଏବଂ ଅଭିସନ୍ନ ଗ୍ରହଣ କରିକି ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ଏହି ଚକ ପ୍ରାୟତଃ ଦେବୀ ସୁଭଦ୍ରାଙ୍କ ରଥ ପାଇଁ ଆପଣ ଦେଖୁଛନ୍ତି 6 ଚକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏବଂ ସେପଟେ ମଧ୍ୟ ଆମେ କହିପାରିବା କମାରଶାଳରେ ମଧ୍ୟ ଓଝା ମହାରଣାମାନେ ନିବେଦିତା ନିଆଁ ଚୁଲିର ତାତିରେ ଲୁହାବଳା ପନ୍ଦାରୀ ଚାବି ମଧ୍ୟ ନିର୍ମାଣ କରୁଛନ୍ତି। ନିଶ୍ଚିତ ଭାବରେ ରଥକଳା ସମ୍ପୂର୍ଣ୍ଣ ରୂପେ ନିବେଦିତା ଚଳଚଞ୍ଚଳ ହୋଇପାରୁଛି। ଏବଂ ବଡ଼ କଥା ହେଉଛି, ଖୁସିର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆଉ କୌଣସି ରଥ ନିର୍ମାଣକାରୀ ସେବାୟତ କରୋନାରେ ସଂକ୍ରମିତ ହୋଇନାହାନ୍ତି। ସମୁଦାୟ 26 ଜଣ ସେବାୟତ କରୋନାରେ ସଂକ୍ରମିତ ହୋଇଥିଲେ, ତା ମଧ୍ୟରୁ 18 ଜଣ ସେବାୟତ ସୁସ୍ଥ ହୋଇକି ମହାପ୍ରଭୁଙ୍କ ରଥ ନିର୍ମାଣରେ ନିୟୋଜିତ ହୋଇସାରିଲେଣି। ତ ନିଶ୍ଚିତ ଭାବରେ ରଥକଳା ନିବେଦିତା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ୁଛି ସମସ୍ତ ସେବାୟତମାନଙ୍କ ସମନ୍ୱୟରେ। ଏବଂ ଆପଣ ଜାଣିଛନ୍ତି ରଥଯାତ୍ରା ପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ତିନୋଟି ପ୍ରଶାସନ ପରସ୍ପର ସହିତ ସମନ୍ୱୟ ରକ୍ଷା କରିକି ନିହାତି ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଶୃଙ୍ଖଳିତ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ନିବେଦିତା, ଆପଣ ଜାଣିଛନ୍ତି ଯେହେତୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ କିଛି ଦିନ ପରେ ରହୁଛି, 108 କରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରିବେ ଏବଂ ପବିତ୍ର ହାତୀବେଶ ମଧ୍ୟ ସେହିଦିନ ଅନୁଷ୍ଠିତ ହେବ। କିଭଳି ଭାବରେ ବିନା ଭକ୍ତର ହୋଇପାରିବ, କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା କିଭଳି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଆଉ କିଛି ଦିନ ପରେ 36 ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯିବ। ଏବଂ ଜିଲ୍ଲାପାଳଙ୍କର ଯାହା ଆମେ ପ୍ରତିକ୍ରିୟା ଆଣିଥିଲୁ, ବିଭିନ୍ନ ବର୍ଗର ସେବାୟତମାନଙ୍କ ସହିତ ଆଲୋଚନା ଜାରି ରହିଛି କିଭଳି ଭାବରେ କରୋନା କଟକଣା ଭିତରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା କରାଯିବ। କାରଣ ଆପଣ ଜାଣିଛନ୍ତି ନିବେଦିତା, ଗତ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବିନା ଭକ୍ତର ହୋଇଥିଲା ସାରା ବର୍ତ୍ତମାନ ସମୟ। ସେଇଭଳି ପ୍ରଶାସନକୁ ସେଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ମଧ୍ୟ ପଡ଼ିବ, ଯେହେତୁ କୋଭିଡ୍ ମହାମାରୀର ସମୟ, ସବୁକିଛି କଟକଣା ମଧ୍ୟରେ ହେଉ, ସୁରୁଖୁରୁରେ ହେଉ, ଏହା ମଧ୍ୟ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ସଦାଶୋକ ଆମ ସହିତ ଏ ବାବଦରେ ଲାଇଭ୍ ଯୋଡ଼ି ହେଇଥିଲେ ଏବଂ ରଥକଳାର ଚିତ୍ର ମଧ୍ୟ ଦେଖାଉଥିଲେ। ତେବେ ସମୟ ଆଉ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ପାଟଣାଗଡ଼ ଝୁଲେନବର ଗାଁରେ ଆମ୍ବୁଲାନ୍ସ ଦୁର୍ଘଟଣା, ଗଛକୁ ଧକ୍କା ଦେଲା ଆମ୍ବୁଲାନ୍ସ, ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ଭୋର ସମୟରେ ପଦ୍ମପୁରରୁ ପାଟଣାଗଡ଼ ଆସୁଥିବା ବେଳେ ଝୁଲେନବର ଗାଁ ନିକଟରେ ଏକ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମ୍ବୁଲାନ୍ସ ଚାଳକ ଘଟଣାସ୍ଥଳରେ ଚାଳକ ନଥିବା ବେଳେ ଗାଡ଼ିରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଦମକଳ ବାହିନୀ ଓ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା 2 ମୃତକଙ୍କ ପରିଚୟ ମିଳିପାରିନାହିଁ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଆରମ୍ଭ ହେଲା ପ୍ରାକ୍ ମୌସୁମୀ ବର୍ଷା। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ କିଛି କିଛି ଅଞ୍ଚଳରେ ପ୍ରାକ୍ ମୌସୁମୀ ପ୍ରଭାବରେ ସକ୍ରିୟ ରହିଛି ପାଗ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏହି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି।
ଆଗାମୀ କିଛିଦିନ ଭିତରେ ଦେଶରେ ମୌସୁମୀ ପ୍ରବେଶ କରିବ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଶରେ ବୃଷ୍ଟିପାତ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀରେ ଜୁନ୍ରେ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ। ସେହିପରି ଦେଶର ବିଭିନ୍ନ ଅଞ୍ଚଳରେ ଚଳିତ ବର୍ଷ ସାଧାରଣ ବୃଷ୍ଟିପାତଠାରୁ ଅଧିକରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ସମୟ ସରିଛି, ବୁଲେଟିନ୍ କୁ ଏଠି ସାରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।